ଖୋର୍ଦ୍ଧା ସହରରେ ଭବ୍ୟ ଶୁଭାରମ୍ଭ ସହ ଖୋଲିଲା ୱାନ୍ ଇଣ୍ଡିଆ ଫ୍ୟାମିଲି ମାର୍ଟର ନୂଆ ମଲ୍। ଏହା ଭାରତର 9 ରାଜ୍ୟରେ 88 ଷ୍ଟୋର ମାଧ୍ୟମରେ ଗ୍ରାହକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ପ୍ରଥମ କରି ଓଡ଼ିଶାର ଖୋର୍ଦ୍ଧା ସହରରେ ଏହି ମଲ୍ ଖୋଲାଯାଇଛି। ଏଠାରେ ସମସ୍ତ ବର୍ଗଙ୍କ ପରିଧାନ ପାଇଁ ଫ୍ୟାସନେବୁଲ୍ ଆଇଟମ୍ ସହ ଘରକରଣା ଓ ଡେକୋରେଟିଭ୍ ଆଇଟମ୍, ଟ୍ରାଭେଲ୍ ଆକ୍ସେସୋରିଜ୍, ଫୁଟୱେର୍, ସ୍ପୋର୍ଟସୱେର୍ ଏବଂ ଆହୁରି ଅନେକ ସାମଗ୍ରୀ ସୁଲଭ ଦରରେ ମିଳିପାରିବ। କମ୍ପାନୀର ଟ୍ୟାଗ୍ଲାଇନ୍ ରହିଛି, ଫ୍ୟାସନ୍ ଉମିଦ୍ ସେ ଜ୍ୟାଦା, ଦାମ୍ ଉମିଦ୍ ସେ କମ୍। ତେଣୁ ଏହା ଖୋର୍ଦ୍ଧାବାସୀଙ୍କୁ ଅଧିକ ଆକୃଷ୍ଟ କରିଥିବା ବେଳେ ଶୁଭାରମ୍ଭ ସମୟରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ୱାନ୍ ଇଣ୍ଡିଆ ମାର୍ଟର ଶୁଭାରମ୍ଭରେ ଆମେ ସେମାନଙ୍କୁ ନିମନ୍ତ୍ରଣ କରୁଛୁ। ତା ସହିତ ତାଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ଏହି ଗହଣରେ ଆମମାନଙ୍କ ପାଖରେ ଥିବା ଅତୁଳନୀୟ କଷ୍ଟମରଙ୍କର ଶ୍ରଦ୍ଧା ଶୁଭେଚ୍ଛା ଜ୍ଞାପନ କରୁଛୁ। ୱାନ୍ ଇଣ୍ଡିଆ ଫ୍ୟାମିଲି ମାର୍ଟ ସର୍ବଭାରତର ଏକ ବଢ଼ି ଚାଲିଥିବା ରିଟେଲ୍ ଚେନ୍। ଇଏ ଓଡ଼ିଶାର ପ୍ରଥମ ଶୋରୁମ୍ ଏବଂ ସାରା ଭାରତର 88 ଶୋରୁମ୍ରେ ପାଦ ଦେଇଛି। ଏଠାରେ ଆପଣମାନଙ୍କର ସୁଲଭ ମୁତାବକ ଜିନିଷ ମିଳେ। ଆମର ପଞ୍ଚଲାଇନ୍ ଅଛି, ଦାମ୍ ଫ୍ୟାସନ୍ ଉମିଦ୍ ସେ ଜ୍ୟାଦା, ଦାମ୍ ଉମିଦ୍ ସେ କମ୍। ଏଠାରେ ଆପଣ ସବୁ ଘରୋଇ ଉପକରଣ ସହିତ ମେନ୍ସ ୱେର୍, ଲେଡ଼ିଜ୍ ୱେର୍, କିଡ଼୍ସ ୱେର୍ ପାଇପାରିବେ। ଏହା ବ୍ୟତୀତ ପ୍ରତି ଡିଭିଜନ୍ରେ, ଡିପାର୍ଟମେଣ୍ଟରେ, ସେକ୍ସନ୍ରେ ଗୋଟିଏ କିଣିଲେ ଗୋଟିଏ ମାଗଣା ପାଇପାରିବେ। ଏହା ବ୍ୟତୀତ ବମ୍ପର୍ ସ୍କ୍ରାଚ୍ କାର୍ଡ଼ ଅଫର୍ ଚାଲିଛି। 1000 ଟଙ୍କାରେ କିଣିଲା ପରେ ଆପଣ 2000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ଅଫର୍ ପାଇବେ। ଏହା ଇଣ୍ଡିଆର ସର୍ବବୃହତ୍ତମ ଫ୍ୟାସନ୍ ଆୱାର୍ଡ଼ ପାଇସାରିଛି ଆଉ ଆମେ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ଆମମାନଙ୍କ ପ୍ରତି ଥାଉ। ଆମେ ଆପଣମାନଙ୍କୁ ଏଇଭଳି ସେବା ଯୋଗାଇ ଦେଉଥାଉ ଯେଉଁଥିରେ କି ଆମେ ଆପଣଙ୍କର ଆଶୀର୍ବାଦକୁ ନେଇ ଓଡ଼ିଶାରେ, ସାରା ଓଡ଼ିଶାରେ ଆହୁରି ଅନେକ ଅନେକ ଶୋରୁମ୍ ଖୋଲିବୁ ବୋଲି ଆଶା କରୁଛୁ। ଆମ ବହୁତ ସୁବିଧା ହେଲା, ଆମ ପାଖାପାଖି ଭଲ କ୍ୱାଲିଟିର ଜିନିଷ ମିଳୁଛି, ଦେଖୁଛି ଭଲ ଭଲ କପଡ଼ା ଅଛି, କ୍ୱାଲିଟି ଭଲ ଅଛି, ଆହୁରି ଯାହା ଜିନିଷ ଫିନିଷ ଅଛି ବହୁତ ଭଲ, ଆମକୁ ବହୁତ ଖୁସି। ମୁଁ ତ ବହୁତ ଖୁସି ଅଛି, ଖୋର୍ଦ୍ଧା ଏକଦା ଦିନେ ପରିଚୟ ସୃଷ୍ଟି କରିଥିଲା ଖୋର୍ଦ୍ଧା ଗୋଟିଏ କ୍ୟାବିନ୍ ସହର ବୋଲି। ଆଜି ଏଇଭଳିଆ ମଲ୍ କେତୋଟି ଯେଉଁ ଖୋଲିଗଲେ ନିଶ୍ଚିତ ଭାବରେ ଖୋର୍ଦ୍ଧାର ବିକାଶ ହେଇଛି ବୋଲି ଜଣାପଡ଼ିବ। ତେଣୁ ଏଭଳିଆ ଦୋକାନ ହେବା ଦରକାର, ହେଲେ ଆମର ଯେଉଁ ସହର ଏବଂ ସହରର ପାଖାପାଖି ଯେତେ ଗାଁ ଗଣ୍ଡା ସବୁ ଅଛି ସେମାନେ ପ୍ରାୟତଃ ଭୁବନେଶ୍ୱର ଉପରେ ଏଇଭଳିଆ ଦୋକାନକୁ ନିର୍ଭର କରୁଥିଲେ। ତେଣୁ ଏଇଭଳିଆ ଦୋକାନ ହେବା ଫଳରେ ବର୍ତ୍ତମାନ ସେମାନଙ୍କର କମସେ କମ୍ ଯେଉଁ ଭୁବନେଶ୍ୱର ଯାଇ ଅଯଥା ଖର୍ଚ୍ଚାନ୍ତ ହେଇ କୌଣସି ଜିନିଷପତ୍ର କିଣିବା ଦରକାର ପଡ଼ିବନି, ସେମାନେ ଏଇଠି ବର୍ତ୍ତମାନ ମଧ୍ୟ ସବୁ ପାଇପାରିବେ। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।